ଆପଣ ଜାଣିଛନ୍ତି ବେଳେବେଳେ ଯେତେବେଳେ ମୋର ଆଧାର କାର୍ଡ଼ କି ଭୋଟର ଆଇ ଡ଼ି କିଛି ବି ଦରକାର ହୁଏ ମୁଁ ଯେତେବେଳେ ମୋ ଫୋଲ୍ଡର ଯେଉଁଥିରେ ମୁଁ ଡକ୍ୟୁମେଣ୍ଟ ହେରିକା ସବୁ ରଖିଛି ଯେତେବେଳେ ବାହାର କରେ ସେତେବେଳେ ହଠାତ୍ ମୋ ଆଖିରେ ପଡ଼ିଯାଏ 10 କ୍ଲାସ୍ +2 +3 ସାର୍ଟିଫିକେଟ୍। ତ ସେ ସାର୍ଟିଫିକେଟ୍ ଦେଖିଲା ପରେ ଟିକେ ସମୟ ପାଇଁ ପୁରା ମୁଁ ଚୁପ୍ ହେଇଯାଏ। ତାପରେ ନିଜକୁ କେତେ ଗିଲ୍ଟି ଫିଲ୍ ହୁଏ, ରିଗ୍ରେଟ୍ ଫିଲ୍ ହୁଏ କୁହନ୍ତୁନି। କାରଣ ମୋତେ ଲାଗେ ଏଇ ସାର୍ଟିଫିକେଟ୍ର ମୂଲ୍ୟ କ'ଣ ସତରେ ଏତିକି ଥିଲା ଯେତିକି ଏବେ ମୁଁ ରଖିଛି ସାର୍ଟିଫିକେଟ୍ର ମୂଲ୍ୟ। ଯେଉଁ ସାର୍ଟିଫିକେଟ୍ ପାଇଁ ମୁଁ ଦିନ ରାତି ପାଠ ପଢ଼ୁଥିଲେ 15 ବର୍ଷ ଧରିକି ପାଠ ପଢ଼ିଛେ 10 କ୍ଲାସ୍ +2 +3 କେତେ କ'ଣ କରି ଘର ଲୋକ ପଇସା ପତ୍ର ଦେଇକି ଆମକୁ ପଢ଼େଇଛନ୍ତି। କ'ଣ ସତରେ ସାର୍ଟିଫିକେଟ୍ ମୂଲ୍ୟ ଏତିକି ନା ମୁଁ ନିଜେ ଜାଣିଶୁଣି ଭୁଲ କରିଛି କି ସାର୍ଟିଫିକେଟ୍ ମୂଲ୍ୟ କମେଇ ଦେଇଛି? ସତରେ ମୁଁ ନିଜେ ଜାଣିଶୁଣି ସାର୍ଟିଫିକେଟ୍ ମୂଲ୍ୟ କମେଇ ଦେଇଛି। ଯେତେ ଏମିତି ଗୋଟେ ପିଲା ନଥାନ୍ତି ଯେ ନୋଟିଫିକେସନ୍ ବାହାରିବ ଆଉ ତାପରେ ଆପ୍ଲାଏ କରିବେ, ଆପ୍ଲାଏର 1 ମନ୍ଥ ଥିବ, ତାପରେ ପାଠ ପଢ଼ିବେ, ତାପରେ ଏକ୍ଜାମ୍ ଦେବେ, ହେଲେ ହେବ ନହେଲେ ନାହିଁ ଏମିତି। ଯେତେବେଳେ ଏମିତି ହେଇ 25-27 ବର୍ଷ ଏଜ୍ ହେଇଯିବ, ଗୋଟେ ଦୁଇଟା ଯେଉଁ ଜବ୍ର ଯେଉଁ ଏଜ୍ ଲିମିଟ୍ ଥାଏ କ୍ରସ୍ କରିଯିବ, ସେତେବେଳେ ଧୀରେ ଧୀରେ ଫିଲ୍ ହେବା ଷ୍ଟାର୍ଟ ହୁଏ। ଯେତେବେଳେ 30 ହେଇଯିବ, 30 ଏଜ୍ ପାଖାପାଖି ହେଇଯିବ, ସେତେବେଳେ ପ୍ରାୟତଃ ଯେଉଁ ଗଭର୍ଣ୍ଣମେଣ୍ଟ ଏବେ ସିନା ମୁଁ ଷ୍ଟେଟ୍ ଲେଭେଲ୍ ଜବ୍ରୁ 42 ଏଜ୍ ହେଇଗଲା, ତ କିଛି ଧରାଯାଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଉ କି ଯେଉଁ ଆମ ଡିଫେନ୍ସ ଲାଇନ୍ ହେବ, ସେସବୁରେ ଏଜ୍ ଲିମିଟ୍ ଆମର କ୍ରସ୍ କରିଯାଏ। ତ ସେତେବେଳକୁ ଫିଲ୍ ଆରମ୍ଭ ହେଇଯାଏ। ସେ ସାର୍ଟିଫିକେଟ୍ ମୂଲ୍ୟ ଆମେ ଜାଣିଶୁଣି କମେଇ ଦେବୁ। ମୋ ସାର୍ଟିଫିକେଟ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, କିଛି ବି ମାନେ ଲାମିନେସନ୍ ହେଇକି ପୁରା ପରିଷ୍କାର ଭାବରେ ଅଛି। ବଟ୍ କ'ଣ କରିବି, ମୂଲ୍ୟ ମୁଁ ଜାଣିଶୁଣି ତା'ର କମେଇ ଦେଇଛି। ତ ସେ ଭୁଲ ଆପଣ କରନ୍ତୁନି। ଯଦି ହିଁ ଜବ୍ କରିବାର ହିଁ ଅଛି ଭଲସେ ପଢ଼, 20ରୁ 25 ବର୍ଷ ଭିତରେ। ନା କ'ଣ କହୁଛନ୍ତି? ଭୁଲ କହୁଛି? ମୁଁ ଯେହେତୁ ନିଜେ ଅଙ୍ଗେ ଲିଭେଇଛି ସେଥିପାଇଁ ଆପଣଙ୍କୁ ଜ୍ଞାନ ବାଣ୍ଟୁଛି। ସରି, ଆଡ଼ଭାଇସ୍ ଦେଉଛି। ଯେହେତୁ ଏଜ୍ ମୋର ହେଇଯାଇଛି ତ ମୁଁ ବୁଝିଗଲିଣି କ'ଣ ବୋଲିକି ରିଏଲିଟିଟା କ'ଣ ମୁଁ ଜାଣିଗଲି। ବୁଝିଲେ? ଥ୍ୟାଙ୍କ ୟୁ।